ସହରରେ ଗୌରବମୟ ପରମ୍ପରାକୁ ବଜାୟ ରଖିଥିବା ମା ସାର୍ବଜନୀନ ଦୁର୍ଗାପୂଜା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାୟୀ ସଭାପତି ବଣାଇ ରାଜା ସାହେବ ବୀର କେଶରୀ ଇନ୍ଦ୍ର ଦେଉଦେବଙ୍କ ଅନୁମତିରେ କାର୍ଯ୍ୟକାରୀ ସଭାପତି ରାହାସ ବିହାରୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ତପନ କୁମାର ଦଣ୍ଡିଆ ବିଗତ ବର୍ଷର ଆୟବ୍ୟୟ ହିସାବର ବିବରଣୀ ପଠନ କରିଥିଲେ। ପରାମର୍ଶଦାତା କମିଟି ଓ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ପୂର୍ବତନ ପୁରୁଣା କମିଟି ଚଳିତ ବର୍ଷ ପୂଜା କାର୍ଯ୍ୟ ଭାର ସମ୍ପାଦନ କରିବାକୁ ଅନୁମୋଦନ କରାଯାଇଥିଲା। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ସହିତ ଶାନ୍ତି ଶୃଙ୍ଖଳା ଆନନ୍ଦ ଉଲ୍ଲାସର ସହ ପରିଚାଳନା କରିବାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିରେ ପରାମର୍ଶଦାତା କମିଟିର ହରିଶଙ୍କର ସାହୁ, ମାଗୁଣୀ ମିଶ୍ର, କମଲୋଚନ ସାହୁ, ଉପସଭାପତି ସଚ୍ଚିଦାନନ୍ଦ ନାୟକ, ରଣଜିତ ଚୌଧୁରୀ, ଦୁର୍ଗା ମାଧବ ବେହେରାଙ୍କୁ ମନୋନୀତ କରାଯାଇଥିଲା। ସହ ସମ୍ପାଦକ ପ୍ରଦୀପ କୁମାର ଜିତ, କାର୍ଯ୍ୟକାରୀ ସଦସ୍ୟ ଗିରେନ୍ଦ୍ର ସାହୁ, ଚିନ୍ମୟ ତ୍ରିପାଠୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ କୋଷାଧ୍ୟକ୍ଷ ତଥା ଆଇନଜୀବୀ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।